ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ ପାଇଁ ସବୁକିଛି। ଚାଲନ୍ତୁ, ଆଜି କିଛି କଥା ହେବା। ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଏଇ ନୂତନ ବର୍ଷଟି ବହୁତ କିଛି ସଫଳତା ଆଣିଦେଉ ଆଉ ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ଏହି କାମନା ସହ ଭିଡ଼ିଓଟିକୁ ଆଗକୁ ନେବି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦେବା ଯେମିତି ଦେଉଛନ୍ତି, ଧୀରେ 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 ଦେଇ ଚାଲନ୍ତୁ। Thank you, love you all. ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ନୂତନ ବର୍ଷରେ ମୁଁ କିଛି କହିବାକୁ ଚାହୁଁଛି। ତ ଏଥିପାଇଁ ଆଜିକା ଦିନରେ ସମ୍ପର୍କ ଏତେ କ୍ରିଟିକାଲ ହେଇଗଲାଣି ଯେ ଯେକୌଣସି ସମୟକୁ ଆମେ ଯଦି ବାନ୍ଧି ରଖିବାକୁ ଚାହିଁବା, ସେ ସମ୍ପର୍କ ଦ୍ୱାରା ସମ୍ପର୍କ ରହିବାକୁ ନାରାଜ। ତ ସେ ଯେକୌଣସି ସମ୍ପର୍କ ହଉ, କିନ୍ତୁ ପ୍ରତ୍ୟେକ ସମ୍ପର୍କ ଭାବିବା ଦରକାର କି ଆମେ ଏଇ ଭଲ ପାଇବା ଦ୍ୱାରା ବଞ୍ଚିବା ଦରକାର। ମଣିଷ 60 ବର୍ଷ ପାଇଁ ଆସିଛି ଦୁନିଆକୁ। ମଣିଷ 60 ବର୍ଷ ପାଇଁ ଆସିଛି। ଆମେ ନେଇଯିବା କ'ଣ? କିଛି ନେବାନି। ମରିଗଲା ସମୟରେ ନା ସେ ଯେଉଁ ଯେତିକି ଶୋଇଥିବା ଜାଗା ନା, ସେତିକି ଯିବା ବି ଆମ ପକ୍ଷେ କଷ୍ଟ। ତ ଆମକୁ ସେତିକି ବି ଜାଗା ଦେବେନି, ସେ ପୁଅ ବୋହୂ ହୁଅନ୍ତୁ ବା ଶାଶୁଘର ଲୋକ ହୁଅନ୍ତୁ ବା ଝିଅ ଜୋଇଁ ହୁଅନ୍ତୁ। ତେଣୁକରି ଆମେ 60 ବର୍ଷ ପାଇଁ ବଞ୍ଚିଛେ ମାନେ କିଛି ଭଲ କାମ କରିକି ଯିବା, ଯେମିତିକି ଆମେ ମରିଗଲା ପରେ ଲୋକ କହିବେ, "ଆହା, ସେ ଲୋକଟି ମରିଗଲା।" ସେତିକି ଶୁଣିବା ଦରକାର। କିନ୍ତୁ ମରିଗଲା ପରେ ଏମିତି କେହି ନ କୁହନ୍ତୁ କି ଭଲ ହେଇଛି ମରିଯାଇଛି। ତ ସେମିତି ସମ୍ପର୍କରେ କିଛି ମାନେ ନାହିଁ। ସେମିତି ସମ୍ପର୍କ ରହିବା ଯା, ନ ରହିବା ସେୟା। ତେଣୁକରି ମରିଗଲା ପରେ ଯେମିତି ସମସ୍ତେ କହିବେ କି ପିଲାଟା ଭଲ ପିଲାଟା ଥିଲା, କି ଭଲ ଲୋକଟେ ଥିଲା, କି ତା ସ୍ୱାମୀର କଥା ମାନୁଥିଲା, ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲା, ସେମିତି ଲୋକ ମରିଗଲା। ଆଉ ଏମିତି ସମ୍ପର୍କକୁ ଗଢ଼ନି, ପଇସାରେ ତୁଳନା କେବେ କରନି। ପଇସାରେ ସମ୍ପର୍କକୁ ତୁଳନା କଲେ ସମ୍ପର୍କ ଛିଡ଼ିବା ନିହାତି ଦରକାର, ଟଙ୍କାଟରେ ହଉ ବା ଲକ୍ଷେ ଟଙ୍କାରେ ହଉ। ଆଉ ଅନେକ ଲୋକ ଅଛନ୍ତି, ସମ୍ପର୍କର ଦ୍ୱାହି ଦେଇକି ଅନେକ ଲୋକଙ୍କୁ ଠକି ଚାଲନ୍ତି। କିନ୍ତୁ ସେମାନେ ଜାଣନ୍ତିନି କି ସେ ସମୟଟାକୁ ଠକିଦେବ। ସେ ସମୟ ସବୁଠୁ ବଳବାନ। ତେଣୁକରି ସମୟକୁ ଅପେକ୍ଷା କର ନା। ଯେଉଁ ମଣିଷ ଦିନେ ଅନ୍ୟମାନଙ୍କୁ ଠକିଥାଏ, ତାକୁ ନିଶ୍ଚୟ ସମୟ ଠକେ। ଆଉ ଯେଉଁ ମଣିଷ ଅନ୍ୟମାନଙ୍କୁ କନ୍ଦେଇଥାଏ ନା, ତାକୁ ନିହାତି ସମୟ କନ୍ଦେଇଥାଏ, ପରିସ୍ଥିତି କନ୍ଦେଇଥାଏ, ପରିବେଶ କନ୍ଦେଇଥାଏ। କିନ୍ତୁ ସେ ଭାବେ ମୋତେ ଏଇ ଲୋକଟି କନ୍ଦେଇଲା। କିନ୍ତୁ ସିଏ ଜାଣିପାରେନି ଯେ ତା ପଛରେ ଯେଉଁ କାମ ସେ କରି ଆସିଥିଲା ବା ତା ପଛରେ ଯେଉଁ କାମ ସେ ଛାଡ଼ି ଆସିଥିଲା, ସେଇ କର୍ମ ତାକୁ କନ୍ଦଉଛି ଆଉ ସେ କର୍ମ ତାକୁ ହଇରାଣ କରୁଛି। ଆପଣମାନଙ୍କ କର୍ମ ଯଦି ଠିକ୍ ଥିବ ନା ସାଙ୍ଗମାନେ, ତ ଆପଣମାନେ ସ୍ୱର୍ଗ ପ୍ରାପ୍ତି କରିବେ। ଆଉ ଯଦି କର୍ମ ଭୁଲ ରହିଲା ନା, ତାହେଲେ ଆପଣଙ୍କୁ ନର୍କରେ ହିଁ ସ୍ଥାନ ମିଳିବା କଷ୍ଟ ହେଇଯିବ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଏମିତି ଚିନ୍ତା କରନ୍ତୁ କି ମରିଗଲା ପରେ ସମସ୍ତେ ଆପଣଙ୍କୁ ସାଲ୍ୟୁଟ୍ କରିବେ, ନମସ୍କାର କରିବେ ଆଉ ଆପଣ ସମସ୍ତଙ୍କ ହୃଦୟରେ ଅମର ହେଇ ବଞ୍ଚି ରହିବେ। ତେଣୁକରି ଏଇ ଇଂରାଜୀ ନୂତନ ବର୍ଷ, ଆମର ତ ଓଡ଼ିଆ ନୂତନ ବର୍ଷ ଯେଉଁ ପଣା ସଂକ୍ରାନ୍ତି ବା ହନୁମାନଙ୍କ ଜନ୍ମଦିନ, ଅପ୍ରିଲ ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ମହାବିଷୁବ ପଣା ସଂକ୍ରାନ୍ତି 14 ତାରିଖରେ ପ୍ରାୟତଃ ପଡ଼େ, କେବେ କେବେ 15 ପଡ଼ିଯାଏ। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆମର ହନୁମାନଙ୍କର ଜନ୍ମ ହେଇଥିଲା। ସେଇଦିନ ଆମର ଓଡ଼ିଆ ନୂତନ ବର୍ଷ ଆରମ୍ଭ ହୁଏ। ଆଉ ଇଂରାଜୀ ନୂତନ ବର୍ଷ ଆମେ ଜାନୁଆରୀ 1କୁ ଧରିଥାଉ। ତେଣୁକରି ଇଂରାଜୀ ନୂତନ ବର୍ଷ ଏମିତି ଫ୍ୟାସନ୍ ହେଇଗଲାଣି, ଲୋକମାନେ ଅନେକ ବୁଲୁଛନ୍ତି, ଅନେକ ମସ୍ତି କରୁଛନ୍ତି, ମାନେ ନାଇଟ୍ରେ ବହୁତ ବଡ଼ ବଡ଼ ପାର୍ଟି ବି ରଖି ଦେଉଛନ୍ତି। କିନ୍ତୁ ଓଡ଼ିଆ ନବବର୍ଷର କିଛି ମାନେ ନାହିଁ। ଓଡ଼ିଆ ନବବର୍ଷ କହିଲେ ଯେଉଁମାନେ ଜାଣିଛନ୍ତି, ସେମାନେ ଉପାସ ସେଦିନ ଭଗବାନଙ୍କ, ମାନେ ହନୁମାନ ଭଗବାନଙ୍କର ସେଦିନ ଜନ୍ମଦିନ ଥାଏ, ତ ସଂକ୍ରାନ୍ତି ବି ଥାଏ, ଓଷା କରିବାକୁ ପଡ଼େ ଆଉ ଉପାସ ରହିବାକୁ ପଡ଼େ। ଭଗବାନଙ୍କୁ ଦର୍ଶନ କରିବାକୁ ସେଦିନ ମିଳେ। କିନ୍ତୁ ଓଡ଼ିଆ ନବବର୍ଷରେ ଯେତିକି ଆମର ଭକ୍ତି ରହିବା କଥା, ସେତିକି ରହୁନି। ଯେତିକି ଭଲ ପାଇବା ରହିବା କଥା, ରହୁନି। ଇଂରାଜୀ ନୂତନ ବର୍ଷରେ ସେତିକି ଭଲ ପାଇବା ଅଜାଡ଼ି ହେଇ ପଡ଼ୁଛି। ଇଂରାଜୀ ନୂତନ ବର୍ଷରେ ଲୋକ ମନ୍ଦିର ଯାଇ ଯାଉଛନ୍ତି, କିନ୍ତୁ ଓଡ଼ିଆ ନବବର୍ଷକୁ ଭୁଲି ଯାଉଛନ୍ତି। ଆଜିକା ଡେଟ୍ର ପିଲାମାନେ ତ ଜାଣିଥିବେ, କେବେ କେବେ ଦେଖାଏ ନ୍ୟୁଜ୍, ତ ମନେ ପଡ଼େନି କେବେ ଓଡ଼ିଆ ନବବର୍ଷ ବୋଲି। ଯାହା ହଉ, ମନେ ରଖିବା ଉଚିତ। ରଖିନାହାନ୍ତି ଯେହେତୁ, ଆଗକୁ ରଖିବେ। ଆଉ ଆମେ ବି ମାନେ ଆମମାନଙ୍କ ପିଲାଙ୍କୁ ଶିଖେଇବା ଉଚିତ କି ଓଡ଼ିଆ ନବବର୍ଷ କେବେ। ତ ଯାହା ହଉ, ଆମର କଥା ଥିଲା ସମ୍ପର୍କରେ। ତେଣୁକରି ଏଇ ଇଂରାଜୀ ନୂତନ ବର୍ଷ ଯେହେତୁ ଧୁମଧାମରେ ପାଳନ କରୁଛେ ଆଉ ସବୁକିଛି ଖାଉଛେ, ଆମର ଇଂରାଜୀ ନୂତନ ବର୍ଷ ତ 1 ତାରିଖରେ ଗଲା। ଭାବିଲି ମୋ ସାଙ୍ଗମାନଙ୍କୁ ମୁଁ କିଛି ନିଜେ କହିକି ଭିଡ଼ିଓ ଦେବି ବୋଲି। ଆଉ କାଲି ଆକ୍ଚୁଆଲି କିଛି ମାନେ ପ୍ରୋଗ୍ରାମ୍ ନଥିଲା। ଆଉ ବର୍ଷିକିଆ ଯେହେତୁ ଯାଇନି, ସାନ ଶ୍ୱଶୁରଙ୍କର ଆମର ବଢ଼ାକୁଡ଼ା ସାମ୍ବର ଦଶମୀ ଆମର ପାଳନ ହେଇପାରିଲାନି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି। ଆଉ ତାପର କଥା ହେଉଛି କି ମୁଁ ଭାବିଲି କି ଆଜି ମୁଁ କିଛି କହିକି ଭିଡ଼ିଓ ଦେବି, ତ ସେଇ କଥା କହୁଥିଲି। ଯଦି ଆମେ ପ୍ରକୃତରେ କାହାକୁ ନା କାହାକୁ ଭଲ ପାଉଛନ୍ତି, ସମ୍ପର୍କରେ ବାନ୍ଧିବାକୁ ଚାହୁଁଛନ୍ତି, ଟଙ୍କା ଦ୍ୱାରା ନୁହେଁ, ଭଲ ପାଇବା ଦ୍ୱାରା ବାନ୍ଧନ୍ତୁ, ଭାଷା ଦ୍ୱାରା ବାନ୍ଧନ୍ତୁ। ଏଇ ଭାଷା ନା, ଏଇ ପାଟି କାହାକୁ କେବେ ଖରାପ କହିଦିଏ ତ କାହା ପାଇଁ କେତେ ଅଭିଶାପ ବାହାରି ପଡ଼େ, ତ କାହା ପାଇଁ କେତେ ଅମୃତର ବାଣୀ ବାହାରି ପଡ଼େ କାହାକୁ ବାଟକୁ ଆଣିବା ପାଇଁ। ତେଣୁକରି ଅଭିଶାପ କାହାକୁ ତ ନିଅନ୍ତୁନି। ଏଇ ପାଟିରେ ଆମର ଅମୃତ ଅଛି ନା, ଆଶୀର୍ବାଦ ଅଛି ନା, ତାହେଲେ ଆମେ ଆଶୀର୍ବାଦ ନେବା ଅନ୍ୟଠୁ, କାହିଁକି ଅଭିଶାପ ନେବା? କାହିଁକି ତାର ଅଭିଶାପ ନେଇକି ଆମେ ବଞ୍ଚିବା, ନର୍କକୁ ଯିବା? ଥରେ ଚାଲନ୍ତୁ ନା, ତାଙ୍କ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷଠୁ ଆଶୀର୍ବାଦ ଆଶା କରିବ ଆଉ ସେମାନଙ୍କ ଭଲ ପାଇବା, ସାନମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ନେଇ ଜୀବନ ଆଗକୁ ଗଢ଼ିବା। ତ ଏଇ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆପଣ ସବୁ ଯେକୌଣସି କାମ କରୁଛନ୍ତି, ମୋ ତରଫରୁ ଜୟ ଜଗନ୍ନାଥ ଭଗବାନଙ୍କ ତରଫରୁ ତ ଆପଣମାନେ ଶୀର୍ଷରେ ପହଞ୍ଚନ୍ତୁ ଆଉ ସଫଳତା ପାଆନ୍ତୁ। ତ ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।